ନମସ୍କାର, ମୁଁ ଶିବପ୍ରସାଦ। ଆସନ୍ତୁ ଜାଣିବା କେମିତି ରହିଛି ନୂଆ ଶିକ୍ଷାନୀତି। ବିଦେଶ ତଥା ରାଜ୍ୟ ଓ ଆଞ୍ଚଳିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଡେଲି ହଣ୍ଟରେ ଆମକୁ ଫଲୋ କରନ୍ତୁ। ଦୀର୍ଘ 34 ବର୍ଷ ପରେ ବଦଳିଲା ଶିକ୍ଷାନୀତି। ଏଣିକି 3 ବର୍ଷ ବୟସରେ ଶ୍ରେଣୀ ଗୃହରେ ଶିକ୍ଷା ଆରମ୍ଭ କରିବେ କୋମଳମତି ଶିଶୁ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ବାଧ୍ୟତାମୂଳକ ହେବ ମାତୃଭାଷା। ଷଷ୍ଠ ଶ୍ରେଣୀରୁ ପାଠ୍ୟ ଖସଡ଼ାରେ ସାମିଲ ହେବ ଧନ୍ଦାମୂଳକ ଶିକ୍ଷା। ଆଇନ ଓ ଡାକ୍ତରୀ ଶିକ୍ଷାକୁ ଛାଡ଼ି ଅନ୍ୟ ସମସ୍ତ ଉଚ୍ଚଶିକ୍ଷା ସଂସ୍ଥା ଭାରତୀୟ ଉଚ୍ଚଶିକ୍ଷା ସଂସ୍ଥା ବା ଏଚ୍.ଇ.ସି.ଏଲ୍ ଅଧୀନରେ ରହିବ। ଗତକାଲି ଜାତୀୟ ଶିକ୍ଷାନୀତି 2020କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ସହ ଦୀର୍ଘ 34 ବର୍ଷ ପରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଲାଗି ନିଆଯାଇଛି ଐତିହାସିକ ପଦକ୍ଷେପ। ଏହା ଅନୁଯାୟୀ ଆଉ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ଉପରେ ରହିବନି ପରୀକ୍ଷାର ବୋଝ। କେବଳ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ହେବ ପରୀକ୍ଷା। ଅନ୍ୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ରହିବ ଭିନ୍ନ ଭିନ୍ନ ମୂଲ୍ୟାୟନ ବ୍ୟବସ୍ଥା। ପରିବର୍ତ୍ତିତ ନୀତି ଅନୁସାରେ ଦଶମ ଓ ପ୍ଲସ୍ ଟୁ ବଦଳରେ 5 ବର୍ଷ ପରେ 3 ବର୍ଷ ପରେ 3 ବର୍ଷ ଓ ପରେ 4 ବର୍ଷ ପରେ ଢାଞ୍ଚାରେ ପ୍ରସ୍ତୁତ ହେବ ପାଠ୍ୟଖସଡ଼ା। ଅର୍ଥାତ୍ 3ରୁ 8 ବର୍ଷ ମଧ୍ୟରେ ମୌଳିକ ପର୍ଯ୍ୟାୟ, 8ରୁ 11 ବର୍ଷ ମଧ୍ୟରେ ପ୍ରାଥମିକ ପର୍ଯ୍ୟାୟ, 11ରୁ 14 ବର୍ଷ ମଧ୍ୟରେ ପ୍ରସ୍ତୁତି ଏବଂ 14ରୁ 18 ବର୍ଷ ମଧ୍ୟରେ ମାଧ୍ୟମିକ ପର୍ଯ୍ୟାୟ ଦେଇ ହେବ ପାଠପଢ଼ା। ପ୍ରାଥମିକ ଶିକ୍ଷା ଭଳି ନୂଆ ଶିକ୍ଷାନୀତିରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଆଉ କୌଣସି ନିର୍ଦ୍ଦିଷ୍ଟ ଷ୍ଟ୍ରିମ୍ ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ ଆଦି ନ ପଢ଼ି ମଲ୍ଟି ଷ୍ଟ୍ରିମ୍ରେ ଶିକ୍ଷା ଲାଭ କରିପାରିବେ। ସେହିଭଳି ପାଠ୍ୟକ୍ରମ 3 ବର୍ଷ ବଦଳରେ 4 ବର୍ଷୀୟ ହେବ। ସ୍ନାତକ ଶ୍ରେଣୀରେ ଜଣେ ଚାହିଁଲେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷରେ ପାଠ ଛାଡ଼ିପାରିବେ ଏବଂ ପୁଣି ଫେରିପାରିବେ। ପ୍ରଥମ ବର୍ଷରେ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ଡିପ୍ଲୋମା, ତୃତୀୟ ବର୍ଷ ସମ୍ପୂର୍ଣ୍ଣ କଲେ ଡିଗ୍ରୀ ମିଳିବ। ସ୍ନାତକ ସରିଲେ ପିଜି ପାଇଁ ଆଉ ଗୋଟିଏ ବର୍ଷ ଆବଶ୍ୟକ। ଉଚ୍ଚତର ଗବେଷଣା ଲାଗି ଆଉ 4 ବର୍ଷରେ କରିପାରିବେ ପିଏଚ୍.ଡି ହାସଲ। ପିଏଚ୍.ଡି ପୂର୍ବରୁ ଥିବା ଏମ୍ଫିଲ୍କୁ ଉଚ୍ଛେଦ କରାଯାଇଛି। ନୂଆ ଶିକ୍ଷାନୀତି ଆସନ୍ତା 2030 ସୁଦ୍ଧା ସମସ୍ତଙ୍କୁ ଶିକ୍ଷା ଦେବାକୁ ଯୋଜନା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଆଲୋକ ଟିଭି।